ବାପାର ପରିଚୟ ପାଇଁ ସଂଘର୍ଷ କରୁଛି ପୁଅ। କୋକସରା ବ୍ଲକ କାଉଡୋଳା ଗ୍ରାମରୁ ଆସିଛି ଏ ଦୃଶ୍ୟ। ବାପା ମା ଛେଉଣ୍ଡ କମଳାକାନ୍ତକୁ ନ୍ୟାୟିକ ସୁବିଧାରୁ ବଞ୍ଚିତ କରାଯାଉଛି। ବାପା ମା ପ୍ରେମ ବିବାହ କରି ଜୟନ୍ତପୁରରେ ଘର ସଂସାର କରି ରହୁଥିଲେ। ବାପା ସୁଧୀର ସରାବୁ ଓ ମା ସରୋଜିନୀ ସରାବୁଙ୍କ ଦେହାନ୍ତ ପରେ ଏବେ କମଳାକାନ୍ତଙ୍କ ବଡ଼ବାପା ତାଙ୍କୁ ତାଙ୍କ ଲିଗାଲ ଅଧିକାରରୁ ବଞ୍ଚିତ କରୁଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କମଳାକାନ୍ତ। ତମର ନା କେନା? କମଳାକାନ୍ତ ସରାବୁ। ତମ ବାପା ନା? ସୁଧୀର ସରାବୁ। ତୋର ମା? ସରୋଜିନୀ ସରାବୁ। କେନ ଗାଁ? କାଉଡ଼ାଲା। ଆଜି ତମେ ସବକୋର୍ଟ ଅଫିସ କେତେ ଲାଗି ଆସିଛ? ମୋର ବଡ଼ବାପା ସୁଭାଷ ସରାବୁ ମୋତେ ଅନୁମତି ନେଇ ଦେବା ଘରକେ ମୁଇଁ ସବ୍ କଲେକ୍ଟର ଅଫିସ ଆସିଛି। କେତେ କେନ ଦେଲା ଲାଗି ଆସିଛ? ମୁଇଁ ତହସିଲଦାର ଲୋକ ଯାଇଥିଲି ଲିଗାଲି ଲାଗି ଅର୍ଡ଼ର କଲି ମୋତେ ନେଇ ମିଲ୍ବା ବୋଲି ଏମିତି ତହସିଲଦାର ଅଫିସ ମୁଇଁ ଧାରଣା ବସିବି ମୋତେ ନ୍ୟାୟ ମିଲ୍ବା। ତ ତାର ଇଲେ ରହିଥିଲେ ସେମାନେ ଗିରି ପୁରୁଷି କରିଥିଲେ ଇଛୁଆ ବି ହେଲା ପରେ ସିନା ସେ ସୁଧୀର ବନେଇ ଦେଇଛି। ତ ଇନ ସୁଧୀର ରହୁଥିଲେ? ହଁ ସୁଧୀର ରହୁଥିଲେ ତାର ମାଗେ ରଖିଥିଲା ଆର୍ ସୁଧୀର ଆର ମକା ଇଛୁଆ ଜନ୍ମ ମୋତେ ଏଇନ ରହୁଥିଲେ ଟୋଟାଲ ଆମ ଗାଁରେ 10 ବର୍ଷ ପାଖାପାଖି ରହୁଥିଲେ। କରୁଣାକର ସରାପ ଥିଲା ତାଙ୍କ ପରିବାର ଫ୍ୟାମିଲି ଥିଲେ ତାଙ୍କର 2 ପୁଅ ଥିଲେ ଲକ୍ଷ୍ମୀକାନ୍ତ ସରାପ ବି ଥିଲେ ତା ସହିତ ତାଙ୍କର ଜୁଆଇଁ ବି ରହୁଥିଲେ ଯେମିତିକି ସୁଧୀର ସରାପ ତାଙ୍କର ପତ୍ନୀ ବି ରହୁଥିଲେ ଆରେ ଆମେ ଜାଣିବା ହିସାବରେ ତାଙ୍କର ଔରସରୁ ଗୋଟେ ଇନ ପୁଅ ଜନ୍ମ ହେଇଥିଲା ଜାଣିଲେ କି ଇନ ବି ସେ ଛୁଆ ଇନ ଆମର ଛୋଟ ଛୋଟ ଛୁଆ ମାନଙ୍କ ସହିତ 5 ବର୍ଷ ଇନ ଦୌଡ଼ି ଦୌଡ଼ି ବୁଲୁଥିଲା ତ ଜାଣୁଛ ଆଜ୍ଞା ଇଣ୍ଟର ଆମର ଗାଁ ଲୋକ ଇନ ତାଙ୍କେ ସୁନାରୀ ସୁନାରୀ ହିସାବରେ ସୁନା ମାନେ ତାର ଲାଗି ବନୁଥିଲେ ଆରେ ଆମର ଗାଁର ପ୍ରାୟ ସବୁ ଲୋକ ପବ୍ଲିକ ଜାଣିଛନ୍ ଜନସମାଜ ସବୁ ଜାଣିଛନ୍ ଯେ ସୁଧୀର ସରାବ ତାର ପତ୍ନୀ ସହିତ ରହୁଥିଲା ଆରେ ସେ ପରିବାର ରହୁଥିଲା ସେ ଗର୍ଭବାସ ହେଇଥିଲା ତାର ଉରସରୁ ଗୋଟେ ପୁଅ ସନ୍ତାନ ଜନ୍ମ ହେଇଥିଲା ସେ ପୁଅ ସନ୍ତାନ ବି ଆମର ଗାଁରେ ଛୋଟରୁ 5 ବର୍ଷ ପ୍ରତି ଇନ ଆମର ଛୁଆମାନଙ୍କ ସଙ୍ଗେ ଦୌଡ଼ି ଦୌଡ଼ି ବୁଲୁଥିଲା ଆମେ ତାର ହିସାବରେ ଆମେ କ୍ଲିୟର ଜାଣିଛୁ ସୁଧୀର ସରାପ ତାଙ୍କର ପତି ଆରେ ପତ୍ନୀ ଆରେ ସହିତ 2 ପରିବାର ହିସାବରେ ରହୁଥିଲା ଆର ତାର ଉରସରୁ ଗୋଟେ ଛୁଆ ଗୋଟେ ଜନ୍ମ ହେଇଥିଲା। ଯେଉଁଠି ବି ଜନ୍ମସ୍ଥାନ ଅଛି ପ୍ଲସ୍ ସେମାନେ ଯେଉଁଠି ଡକୁମେଣ୍ଟସ ଦେଇଛନ୍ତି ସେଇ ଆଧାରରେ ସବୁ ଜାଗାରେ ଆମେ ଭେରିଫିକେସନ କରିଦେବୁ ହ୍ୱାଟ ଏଭର ଦ ଭେରିଫିକେସନ ରେଜଲ୍ଟ ସେଇ ହିସାବରେ ଆମେ କରିବୁ। ଇନ୍ କେସ୍ ତାଙ୍କର ବହୁତ ମାନେ ଡିସ୍ପ୍ୟୁଟ୍ ବେଶୀ ବାହାରିଲା ଦେନ୍ ୱି ୱିଲ୍ ଟେକ୍ ଦ ଲିଗାଲ କୋର୍ସ ଅଫ୍ ଆକ୍ସନ୍ ହ୍ୱାଟ ଏଭର ଇଜ୍ ନେସେସରି। କୋକସରାରୁ ବସନ୍ତ ସରାବଙ୍କ ରିପୋର୍ଟ ନ୍ୟୁଜ୮ଓଡ଼ିଆ।